ବସ୍ ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚାଳନା ଓ କଣ୍ଡକ୍ଟରର ଲାଭ ମନୋବୃତ୍ତିର ମନୋଭାବ ପୋଷଣ ପାଇଁ ରଙ୍ଗ ରୁଟ୍ରେ ବସ୍ ପ୍ରାୟ ବାଇକ୍ ଉପରେ ବସ୍ଟି ସମ୍ପୂର୍ଣ୍ଣ ଚଢ଼ିଯାଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ତିନୋଟି ଜୀବନ। ଏଭଳି ଘଟଣା ଘଟିଛି ଯାଜପୁର ଓ କେନ୍ଦୁଝର ଜିଲ୍ଲାର ସୀମାନ୍ତରେ ଥିବା ବର୍ଡର ଛକଠାରେ। ସୂଚନା ଅନୁସାରେ OD04E9591 ରାଉତ ଭୁବନେଶ୍ୱରରୁ କେନ୍ଦୁଝର ଯାଉଥିବା ସମୟରେ ବର୍ଡର ଛକ ନିକଟରେ ଅଧିକ ପାସେଞ୍ଜର ପାଇବା ପାଇଁ ଆଉ ଏକ ବସ୍ ଆଗକୁ ତରତର ହୋଇଯିବା ପାଇଁ ବସ୍କୁ ରଙ୍ଗ ରୁଟ୍ରେ ପୁରାଇ ନେଉଥିବା ବେଳେ ଏଭଳି ଅଭାବନୀୟ ଘଟଣା ଘଟିଛି। ତେବେ ବସ୍ଟି ବାଇକ୍ ଆଡ଼କୁ ଆସୁଥିବାର ଦେଖି ବାଇକ୍କୁ ଫୋପାଡ଼ି ତିନି ଜଣ ତଳେ ପଡ଼ିଯାଇଥିଲେ। ସେମାନେ ହେଲେ ଦିଲୀପ ସିଂ, ସଞ୍ଜୟ ଓ ଅକ୍ଷୟ। ତାଙ୍କ ଘର ଟମକା ଥାନା ଅନ୍ତର୍ଗତ ତାରି ବୋଲି ଜଣାପଡ଼ିଛି। ସେମାନେ ସମସ୍ତେ ଫୁଟବଲ ଖେଳିବା ପାଇଁ ବ୍ରାହ୍ମଣୀପାଳ ଆସିଥିଲେ। ତେବେ ଘଟଣାସ୍ଥଳରେ ଟମକା ପୋଲିସ ପହଞ୍ଚି ବସ୍ଟିକୁ ଜବତ କରିବା ସହ ବାଇକ୍ରେ ଆହତ ହୋଇଥିବା ତିନି ଜଣଙ୍କୁ ଚିକିତ୍ସା ପାଇଁ ଦାନଗଦୀ ମେଡିକାଲକୁ ପଠାଇଛି।